ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଗୋଟିଏ ଭିଡ଼ିଓ ଆସିଛି ଯୋଉଟାକି ଏଇଟା ସମ୍ପୂର୍ଣ୍ଣ ଭାବେ ସତ ଭିଡ଼ିଓ, ମୁଁ ଯାହା ଲାଗୁଛି ଏଇଟା ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଉଛି। ତ ସେ ଭିଡ଼ିଓ ବିଷୟରେ ମୁଁ ବିଶ୍ଳେଷଣ ଭାବେ କରିବି ଏବଂ ଆପଣ ଦୟାକରି କିପ୍ ଇନ୍ ଟଚ୍, ଦୟାକରି ମୋ ସହିତ ରୁହନ୍ତୁ ଏବଂ ଆପଣ ଶେଷରେ ଆପଣଙ୍କ ମତାମତ ଦେବେ। ତ ଇଏ ହେଲା ଭିଡ଼ିଓ ଏବଂ ଏଇ ଭିଡ଼ିଓଟି ହେଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଛକର। ଆପଣ ଯଦି ସେଠିର ବାସିନ୍ଦା ହୋଇଥିବେ ନିଶ୍ଚିନ୍ତ ମଧ୍ୟ ଦେଖିଥିବେ ଏବଂ ଯେଉଁମାନେ ମଧ୍ୟ ଓଡ଼ିଶା ବାହାରେ କିମ୍ବା ଓଡ଼ିଶାରେ ରହୁଛନ୍ତି ସେମାନେ ଜାଣିବା ଦରକାର ଏମିତି ମଧ୍ୟ ଓଡ଼ିଶାରେ ହେଉଛି। ତ ତ ଦେଖନ୍ତୁ, ଏମିତି କରିବା କଥା ନୁହଁ। ଆଉ ପରିସ୍ଥିତି ପରିବର୍ତ୍ତନ ହୁଏ ଏବଂ ଆଜି ଭଲ ଥିଲେ କାଲି ଖରାପ ହୁଏ। ତ ମହାପୁରୁଷମାନଙ୍କୁ ଏ ଭିତରେ ବଳି ପକାଇବା କଥା ନୁହଁ। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ ଏବଂ ଠିକ ସୁବିଚାର କରନ୍ତୁ। ତ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଚିନ୍ତା କରନ୍ତୁ, ଆମର ଓଡ଼ିଶାର ରାଜନୈତିକ ଦଳରେ କୌଣସି ମଧ୍ୟ ପରିବର୍ତ୍ତନ ହେଲେ ମଧ୍ୟ କୌଣସି ରାଜନୈତିକ ଦଳର ପର୍ଟିକୁଲାର କୌଣସି ସଦସ୍ୟ ମଧ୍ୟ କେଉଁ ମହାପୁରୁଷଙ୍କୁ ମଧ୍ୟ ଅପମାନ କରିପାରିବାର ଅଧିକାର ନା ସେଇ ରାଜନୈତିକ ଦଳ ହଉ, ମାନେ ଯିଏ ଲିଡ୍ କରୁଛି ଓଡ଼ିଶାରେ ହଉ, କିମ୍ବା ଯିଏ ହାରିଛନ୍ତି ହଉ, କି ଯିଏ ଷ୍ଟ୍ରଗଲ କରୁଛନ୍ତି ହଉ, କେଉଁମାନେ ମଧ୍ୟ କୌଣସି ମହାପୁରୁଷଙ୍କୁ ଅପମାନ କରିପାରିବାର ଅଧିକାର ନାହିଁ। ତ ଯଦିଓ ବା ରାଜନୈତିକ ଦଳରେ ମତଭେଦ ରହେ, ପଛ ଆଗ ରହେ, ତ ପରିବର୍ତ୍ତନର ସ୍ୱର ରହିଛି। ତ ସବୁବେଳେ ସଂସାରର ନିୟମ ହେଲା ପରିବର୍ତ୍ତନ। ତ ରାଗିକି ଆଉ ହିଂସା କଲେ ଓଡ଼ିଶାରେ ଏଇ ପରିବର୍ତ୍ତନ କେବେ ବି ହେବ ନାହିଁ। କାରଣ ନା କେଉଁ ପ୍ରତିମୂର୍ତ୍ତି ଆଉ କେଉଁ ଷ୍ଟାଚ୍ୟୁ ଆଉ ଦେଲେ ଆଉ କୋଉଠି ପରିବର୍ତ୍ତନ କରିଦେଲେ କିଛି ପରିବର୍ତ୍ତନ ହବ ନାହିଁ। ଗୋଟିଏ ଗୋଟିଏ ଘରର ଗୋଟିଏ ଗୋଟିଏ ସଦସ୍ୟ ଯଦି ଶିକ୍ଷିତ ହେଲେ ଆଉ ଯଦି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ହେଲେ, ଯୋଉ କହୁଛନ୍ତି ଆମେ, ସେଇଟା ଯଦି ହେଇପାରିଲେ ତାହେଲେ ନିଶ୍ଚିନ୍ତ ଭାବରେ ଆମ ଓଡ଼ିଶା ଆଗକୁ ଯାଇପାରିବ। ଏବଂ ପ୍ରତିମୂର୍ତ୍ତି ଯୋଉ ଜାଳିଛନ୍ତି ଯୋଉମାନେ, ଏବଂ କୌଣସି ବ୍ୟକ୍ତି ବିଶେଷ ହଉ, କୌଣସି ପାର୍ଟିର ଲୋକ ହଉ, କିମ୍ବା କୌଣସି ସ୍ୱାର୍ଥ ରଖିକି ହଉ, ଏଇଟା କରିବା କଥା ନାହିଁ। ମୋ ମତରେ ଦୟାକରି ହାତ ଯୋଡ଼ିକି କହୁଛି, ଏଇଟା କରିବା କଥା ନାହିଁ। ଏବଂ ବିଜୁ ବାବୁ ଜଣେ ଥିଲେ ବହୁତ ବଡ଼ ଲୋକ, ଆଉ ସେ ପ୍ରବାଦ ପୁରୁଷ, ସେ ଓଡ଼ିଶାର ଇଗଲ, ଭାରତ ପାଇଁ, ଓଡ଼ିଶା ପାଇଁ, ପୃଥିବୀ ପାଇଁ ବହୁତ କିଛି କରିଛନ୍ତି। ତ ତାଙ୍କୁ ଅପମାନ କରିବାର ଆମର କୌଣସି ମଧ୍ୟ ଅଧିକାର ନାହିଁ। ତ ଦୟାକରି ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବେ ସେୟାର କରନ୍ତୁ ଆଉ ଆପଣଙ୍କ ମତ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଆଉ କେଉଁ ବିଷୟରେ ଭିଡ଼ିଓ କଲେ ଠିକ ହେବ ଏବଂ କେମିତି ଭିଡ଼ିଓ ଲାଗୁଛି ଦୟାକରି କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ ଦେବି ଏବଂ ଆପ୍ରିସିଏଟ୍ କରିବି। ରହୁଛି, ଜୟ ଜଗନ୍ନାଥ।